সেই আখিরে ছোট ছোট আখিরে অনেক অসুবারি স্বপ্ন দেখিয়েছিলাম। কালির অপরার পবিত্র কালি ফুটি থাকতাম সে ফুটি গুলা করুন সে ঝড়ি গলা বাবু সে ঝড়টা কেমনি বলা আত্মহত্যা করে দেওয়া কাহিনী বাবু সময় ভালো পাউছিল তো সে লোকরা কাপড়ি প্রতারণা করলাম প্রকাশ করি আত্মহত্যা করে জানে বাবু ଆଜିକାଲି ଯୁଗ ଆଉ ଜମା ଭଲ ନୁହେଁ। ମା ବାପା କେତେ କଷ୍ଟ କରି ପିଲାମାନଙ୍କୁ ପାଠ ପଢିବା ପାଇଁ ବାହାରକୁ ଛାଡୁଛନ୍ତି, ହେଲେ ହେଇକି ଦେଖିଲ ଯାଉଛନ୍ତି ସିଆଡେ ପ୍ରେମ କରୁଛନ୍ତି, ଏଇ ଅବସ୍ଥା ଆଣିକି ଫେରୁଛନ୍ତି। ଏ ବାବୁ তুই সেই ঝুড়ে মারলে তো মনে সেদিন বলেছি মুসলিম সেটকে মারিনি হতে সন্দেহ করতেনি মহৎ জায়গায় মেয়ে আপনার ইচ্ছা ছিল ସବୁ କରିବେ ନହେଲେ ମୁଁ ଚାଲି ଯାଉଛି। ସମ୍ଭୁଆ ତୁ ଏ ସମସ୍ତଙ୍କୁ ସନ୍ଦେହ କରିବା ତୋର ଏ ବଦ ଅଭ୍ୟାସ ହେଇଗଲାଣି। ଆରେ ବାବୁ କାହିଁ ସେ ଲୋକଙ୍କୁ ମାରିବେ? ବାବୁ ବହୁତ ଭଲ ଲୋକ, ବୁଝିଲୁ? ବାବୁ ବହୁତ ଭଲ ଲୋକ। ଆରେ ନିଆଶ୍ରୀକାର କେହି ନାହାନ୍ତି ବୋଲି ବାବୁ ତାକୁ ମଶାଣିକି ଆଣିଛନ୍ତି, ବୁଝିଲୁ? ତା ଆତ୍ମାର ଶାନ୍ତି କରିବା ପାଇଁ। ଶୁଣ ବାବୁ ଶୁଣିଲେ ସମ୍ଭ୍ରାଟ ଏକଜିକିଆ ପିଲା ସେ 1000 ଟଙ୍କାର ହବନି। ଆପଣ ଗୋଟେ କାମ କରନ୍ତୁ ଆଉ 1000 ଟଙ୍କା ଦିଅନ୍ତୁ, ସଦାବେଳେ ହାଣ୍ଡିଆ ପିଉଛି ସେ ଟିକେ ବିଦେଶୀ ପିଇବ ଆଉ ଟଙ୍କା 200 ଦିଅ। କଣ କହୁଛି ସମ୍ଭୁଆ? ଠିକ ଅଛି ମୁଁ ଟଙ୍କା 200 ଦଉଛି। সোনা ভাই ଟଙ୍କା କେଟା ପାଇଁ ହଉ ବାବୁ ଆପଣ ଯାଆନ୍ତୁ। ଶୁଣ ଘଡ଼ଘଡ଼ି ବର୍ଷା ବର୍ଷା ଆସିବା ପୂର୍ବରୁ ଏ ଶବଟା ପୁରା ଦେଇଥିବ ଟିକେ ପାଉଁଶ ବି ରହିବନି। ରାତି ପାଇଲା ବେଳକୁ କେହି ଯେମିତି ନ ଜାଣନ୍ତି ମୁଁ ଆସିଛି। ହଉ ବାବୁ ହଉ ବାବୁ ତମ ଉପରେ ମୋର ସନ୍ଦେହ ହଉଛି, ତମେ ପିଲା ମାରିଦେଲେ ତ ବାବୁ ଆପଣ ଘରେ ମୁଁ ଇଏ ପିଲାର ବାପା ବୟସର ମୁଁ ତା ମୁହଁରେ ମୁଖାଗି ଦେବି। ଆପଣ ଯାଆନ୍ତୁ, ଆପଣ ଘରେ ଠିକ ଅଛି ଆପଣ ଯାଆନ୍ତୁ। সোনা ভাই যে টঙ্কা কেটা ভাই তুই সবরু বিকি দেলু আরে যা জমা তু বুঝি পারে না এ বাবু আ সে তো দুষ্কর্ম করেছি নিজ বাপকে লুচাইয়া পাই টঙ্কা নষ্ট করিয়া পাই তাকে আনিছি কেবা বসাইকি সেই টঙ্কা নষ্ট করে পড়িলা ନାଇଁ ରେ ଆଉ ନାଇଁ ରେ ସମ୍ଭୁଆ ବାବୁ ଜମା ସେମିତି ଭଲ ଲୋକ ନୁହେଁ। ଆରେ ଟଙ୍କା 2000 8 ଦିନ ମଶାଣି ଜଗିଲେ ବି ଟଙ୍କା 2000 ହବନି। तो भाउजटा एठी मासे हेला मो सहित लगेइछि ता झियो पाखକୁ ଯିବା ପାଇଁ एई टंका 2000 को बांटी देले तोर 1000 आ मोर भी 1000 एई 1000 टंका रे तो भाउज ପାଇଁ ଗୋଟେ ଭଲ ଶାଢୀ କିଣିବି ଆଉ ମୋ ଝୁଅଟା ପାଇଁ କଣ ଟିକେ ଭଲ ମନ୍ଦ ନେଇ ତା ପାଖକୁ ଯିବି। ହେଇ ତୁ ମଶାଣି ସଭା ଉପରୁ କପଡା କାଢ, ମୁଁ କିରାସିନି ବୋତଲଟା ଆଣୁଛି, ବୁଝିଲୁ? କିରାସିନି ବୋତଲଟା ଆଣୁଛି, ଶୀଘ୍ର କାଢ। Oh
আরে বাবাকে জানি বকে গেল রাখে না তোরা ভাই তোরা ভাই তোরা ভাই দেখো ফেলানি চলো চলো तुम्हारी नहीं ये उसी बड़ा मिला ये मजदूर लो बोला भाई पूरी जमा चला पूरी जमा सोमवा ओ छियो ठीक को का कौन दिला जब मैं से स्कूल को जीवी से स्कूल है मामा भाई से शादी करा
ତାକୁ ସାରା କାଳବ ମାନେ ଏତେ ମିଠା ଦଉଛନ୍ତି ଯେ ତାର ଗୁରୁ ବି ବାହାରି ସାରିଲାଣି। ଆରେ ତମେ ମିଠା ଖାଇବନି? খুব খুশি না পয়সা খাইবি আরে আমার ঝিও পরা ক্লাসে ফার্স্ট ହେଇଛି। ଆସିଲ ଆସିଲ সেই খুশিରେ ତମେ ଗୋଟେ ମିଠା ଖାଇବ। আশা বনি এই ফুলরি আশা ঝিওটি দেখিল না সেদিন ফার্স্ট হবে বলি মু জানিଥିଲି ଆଉ ফার্স্ট হে চাকরি করিব বড় চাকরি করিব এই সাত খଣ୍ଡ বহুত দেখিব ଆଉ ଆମ ଗାଁ ରଖିବ। এইটি বিজাব আরে সাত খড়ি গাঁ কর সাত খড়ি রাজ্যের ଆମ ଝିଅ ନାଁ କରିବ। ତମେ ଆସିଲ ମୋ ପାଖକୁ ଗୋଟେ ଆଁ କଲ ଗୋଟେ ମିଠା ଖା ମିଠା ଗୋଟେ ଖା। ତମେ ବି ତ ଝିଅ ଡାକୁଥିଲେ ହଁ, ହଁ, ଖାଅ। ଝିଅଟି ହଉନଥିଲା ବୋଲି କେତେ ଦେବତାକୁ ଗୁହାରି କରି ଝିଅଟିଏ ହେଇଛି। ହେଲେ ଝିଅ ହେଲା ବୋଲି ମୋ ଶାଶୁ ଶ୍ୱଶୁର ଦିଟା ନାକ ଟେକିଲେ କୁଳ ରକ୍ଷା କରିବା ପାଇଁ ଝିଅଟିଏ ଖୋଜୁଥିଲେ। ହେଲେ ଭଗବାନ ତ ଯାହା ଦେଇଛନ୍ତି ତା କେବଳ ପ୍ରାଣୀର ମଙ୍ଗଳ ପାଇଁ ଆଉ ସେଇ ଖୁସିରେ ତାରି ଖୁସିରେ ଆମେ ଖୁସି। ଝିଅଟିଏ ହେଇଛି ବୋଲି ସେଦିନ ଆମେ ବହୁତ ଖୁସି ହୋଇଥିଲେ। ଆରେ ମୋ ମୁଣ୍ଡ କଣ ବୁଲେଇ ଯାଉଛି? ହେଇକି ମିଠା ବୋଉ ସେ ମିଠାରେ ମୁଁ ତମକୁ ବିଷ ଦେଇଦେଇଛି। ସେ ମିଠାରେ ମୁଁ ତମକୁ ବିଷ ଦେଇଦେଇଛି। ମୋ ଝିଅ ଦେଖିବା ଖୁସିରେ ତମେ ମୋତେ ଏମିତି ହୁଏ ମରିବ ପାଣି ପିଇଦେଲ। ମିଠା ବୋଉ ଆମ ଝୁଅ ଆଉ ଏ ସଂସାରରେ ନାହିଁ। ମିଠା ବୋଉ ଆମ ଝୁଅ ଏ ସଂସାରରେ ଆଉ ନାହିଁ। କଣ କହିଯାଉଛ? ହଁ ମିଠା ବୋଉ ତମେ ତ ତମ ଝୁଅକୁ ଛାଡ଼ି ରହିପାରିବନି। ସେଇଥିପାଇଁ ସେ ମିଠାରେ ମୁଁ ବିଷ ମିଶେଇ ଦେଇଛି। ଅଧେ ତମକୁ ଦେଇଛି ଆଉ ଅଧେ ମୁଁ ଖାଇଛି। ଆଉ ଅଳ୍ପ ସମୟ ଭିତରେ ଆମେ ଆମ ଝୁଅ ପାଖରେ ପହଞ୍ଚିଯିବା ମିଠା ବୋଉ। ଆଉ ଅଳ୍ପ ସମୟ ଭିତରେ ଆମେ ଆମ ଝିଅ ପାଖରେ ପହଞ୍ଚିଯିବା।
ସ୍କୁଲରେ ପଢୁଛି ମୁଁ ନବମ ଶ୍ରେଣୀରେ ପଢୁଛି କଣ ଆଜି ମୁଁ ଶୁଣିଲି ଆମ ସ୍କୁଲରେ ବିରିୟାନୀ ଦିଆହଉଛି ମୋ ପେଟ ଯିବ ଚିରେ କଣ ଶୁଣିଲି ଆମ ସ୍କୁଲରେ ବିରିୟାନୀ ଦିଆହଉଛି ଖାଲି ବିରିୟାନୀ ତା ସାଙ୍ଗକୁ ରାଇତା ରାଇତା ନା ଡାଲମା ପାଣିକ ଏ ସ୍କୁଲର ଗୋଟେ ସିନିୟର ପିଅନ ଓ ଶିଷ୍ଟାଚାର ନାହିଁ ସିନିୟର ଆପଣଙ୍କୁ ତା ଯାଉଛୁ ସିନିୟର ମୁଁ ପୁରା ସବୁଦିନ ଏଠି ଉପବାସ ହଉଛି ତୋ ଭଳିଆ ବେଲ ଚାପିଅନ କିଏ ଅଛନ୍ତି ମୁଁ ଏଠି ଛାଡ଼ି ପଳେଇ ଯାଇଥାନ୍ତି ପପା ଯିବ ମୁଁ ଛାଡ଼ି ଚାଲିଯିବି ଏ ଯା ଭାଇ ଆମ ଦୁଇ ଜଣଙ୍କ ଭିତରେ ଏ ସ୍କୁଲରେ ଟ୍ରାନ୍ସଫର ହବ ନାହିଁ 10 ଆଜି ପର୍ଯ୍ୟନ୍ତ ଯାଇପାରିବୁନି ତୋ ଛୁଆ ଆସିବ ତା ସହିତ ନବମ ପଢିବୁ ତୋ ନାତୁଣୀ ଆସିବ ତା ସହିତ ବି ପଢିବୁ ତୋର ଜନ୍ମଟି ନବମ ଆବେ ବାଗେଇ ଟିକେ ଉଠୋସେ ଏପଟେ ଆୟୁଷ ସାଥ ଅଛନ୍ତି ସେପଟେ ଶ୍ରୀମନ୍ତ ଅଛନ୍ତି ଏ ସମୟରେ ପେଟ କାଟିଲେ କଣ ଅସୁବିଧା ମତେ ଛାଡିବନି ରେ ମୋ ପଛରେ ପୁରା ଟିଙ୍କ ପରିକା ଲାଗିଛି ଆରେ ସେ ମାରିଦବ ଆରେ ସୁନୁଟା କିଏ ଏ ଆମ ଶୂନ୍ୟ ସାରେ ଓ ସୁନିଆ ସାରେ ସେ ତ ସବୁବେଳେ କହୁଛି ଝିଙ୍କିରି ଯାଉ ମୋ ବୋଉ ରଖିଛି ମାଣ୍ଡିଆ ଯାଉ ଆରେ ତୋ ବୋଉ ସିନା ରଖିଛି ତୁ ଖାଇଲେ ତୋ ଆରେ ମୋ ଖାଉ ଆମର କଣ ଅଛି ଅଷ୍ଟମ ଖଣ୍ଡିକା ପାସ୍ କରିପାରିଲି ପିଅନ ଅଛି ମୋ ପଛରେ ଏମିତି ଲାଗିଛି ମତେ ଯେମିତି କଲେକ୍ଟର କରିବ ଏ ପାସ୍ ପାସ୍ ପୁରା ଆଉଥିବ ଏଇଟା ମତେ ଟିକେ ପାଠଟା କହିଦବୁ ଓ ପଚାର ଓଡ଼ିଶାର ରାଜଧାନୀଟା କଣ କି ରେ